ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ଆଉ ଇଏ ମୋର ଧର୍ମପତ୍ନୀ ରୁବି। ତ ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଲଭ୍ ଷ୍ଟୋରିର ସପ୍ତମ ପାର୍ଟକୁ। ଛଅଟା ପାର୍ଟ ଅଲରେଡ଼ି ଯାଇସାରିଲାଣି, ଯେଉଁମାନେ ବି ଛଅଟା ପାର୍ଟ ଦେଖିନାହାନ୍ତି ଯାଇକି ଦେଖିପାରିବେ, ଡେସ୍କ୍ରିପ୍ସନ୍ ଲିଙ୍କ୍ ଯାଇ ଦେଖିପାରିବେ। ଆଉ ଚାଲନ୍ତୁ ଆଜି ଆରମ୍ଭ କରିବା ସାତ ନମ୍ବର ପାର୍ଟକୁ, କ'ଣ ହେଇଥିଲା ନ ହେଇଥିଲା। ଯେମିତିକି ମୁଁ ଷଷ୍ଠ ପାର୍ଟରେ କହିଥିଲି ଯେ ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ କିଛି ବାହାର ଲୋକମାନଙ୍କ ପାଇଁ ଆମ ଭିତରେ କିଛି ଗୋଟେ ଝଡ଼ ତୋଫାନ ସୃଷ୍ଟି ହେଇଥିଲା ଦୁଇ ପରିବାର ମଧ୍ୟରେ, ଯେଉଁଟାକି ଆମ ଦିନକୁ ଅଲଗା ହେବା ପାଇଁ ବାଧ୍ୟ କରିଥିଲା ନାଇକି। ତ ଚାଲନ୍ତୁ ସେଇଟାକୁ ଆରମ୍ଭ କରିବା, ଆଉ ଆପଣଙ୍କର ଭଲ ପାଇବା କାହାଣୀ ଶୁଣିବା ପୂର୍ବରୁ ଆଇ ହୋପ୍କୁ ଆପଣଙ୍କୁ ମୁଁ ହୃଦୟରୁ ଅନୁରୋଧ କରିବି ଯେ କି ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପ୍ରଥମେ ଏକ ସବସ୍କ୍ରାଇବ୍ କରନ୍ତୁ, ତାପରେ ମୁଁ କାହାଣୀ ଆରମ୍ଭ କରିବି ନା କ'ଣ? ଯିଏ ଦେଖୁଥିବେ ସେ ଜାଣିବ ନା। ହଁ ତ ଠିକ୍ ଅଛି, ଆପଣ ସବସ୍କ୍ରାଇବ୍ କରିଦେଲେ ଚାଲନ୍ତୁ ଏବେ କାହାଣୀକୁ ଆରମ୍ଭ କରିବା। ତ କଥା ହେଲା କି ଯେ ସବୁକିଛି ଦୁଇ ପରିବାର ମଧ୍ୟରେ ସବୁକିଛି ଠିକ୍ଠାକ୍ ଚାଲିଥିଲା, ପାଖାପାଖି କରୋନା ଆମର ଯେମିତିକି ଆମକୁ 2018 ମସିହାରେ ସବୁକିଛି ଆମ ଘର ଲୋକ ସବୁ ଜାଣିଥିଲେ ହେଲା କି। ତା'ପରେ 2019 ଆସିଲା, 19 ଲାଷ୍ଟ ପାଖାପାଖି, 19 ଲାଷ୍ଟ ପାଖାପାଖି ହେଇଯିବ ସେତେବେଳେ, ଯେମିତିକି ଯେମିତି ମୁଁ ଅଲଗା ଭିଡ଼ିଓରେ କହିଛି ଯେ ଆମ ଦିନଙ୍କର କାଷ୍ଟ ଅଲଗା ଥିଲା, ଆଉ ତ କାଷ୍ଟକୁ ନେଇକି ସବୁବେଳେ ମାନେ ଟିକେ ମାନେ ସମସ୍ତଙ୍କ ମନରେ ଟିକେ ମାନେ ଯେଉଁ ଭାବନା ଆସୁଥିବ ସେଟା ଆପଣମାନେ ଜାଣିଥିବେ। ହଁ ସମସ୍ତଙ୍କ ଘରେ ବି ହେଲା କି କାଷ୍ଟକୁ ନେଇକି ସମସ୍ତଙ୍କ ସମସ୍ତେ ପ୍ରତ୍ୟେକ ଫ୍ୟାମିଲିରେ ହେଲା କି ପ୍ରତ୍ୟେକ ଫ୍ୟାମିଲିରେ ସମସ୍ତେ ଟିକେ ଟିକେ ମାନେ ମାନେ ଉଣା ଅଧିକ ସମସ୍ତେ କିଛି ନା କିଛି କୁହନ୍ତି, କିନ୍ତୁ ଆଜିକାଲି ଦୁନିଆରେ ଏସବୁ ଏଇଟା ବଡ଼ ମ୍ୟାଟର ନୁହେଁ ହେଲା କି। ଆଜିକାଲି ଦୁନିଆ ଏଇଟା ବଡ଼ ମ୍ୟାଟର ନୁହେଁ, ବଟ୍ ସମସ୍ତେ ଆମ ସମାଜରେ ଯେହେତୁ ଯେହେତୁ ଚାଲିଛି, ତ ଆମ ଘର ଲୋକମାନେ ବି ମଧ୍ୟ ସେମିତି ଟିକେ ସପୋର୍ଟ କରୁଥିଲେ, ପୁଣି ଅଲଗା ଅଲଗା ଲୋକମାନଙ୍କ କଥାକୁ ଶୁଣିକି ଟିକେ ପୁଣି ପଛେଇ ଆସୁଥିଲେ। ତ ସେମିତି ଘଟଣା ଘଟିଥିଲା ଆମ ଘରେ। ତ କ'ଣ ହେଇଥିଲା, ବଟ୍ କେଉଁମାନଙ୍କ ଦ୍ୱାରା ହେଇଥିଲା ସେଇଟା ତ କହିହେବନି, ଜଣକୁ ଅପମାନ କରି ତ ଲାଭ ନାହିଁ କିଛି, ବଟ୍ ଛାଡ଼ନ୍ତୁ ସେ କଥା, ଆଉ ସେ ଯାହା ହଉ ବାହାର ଲୋକମାନଙ୍କର କଥାରେ ପଡ଼ିକି ତ ଥରେ ବାହାର ଲୋକମାନେ ଏମିତି କଥା ହେଇଥାଇତେ ତ ଆମ ଘର ଲୋକ କାହା ସହିତ କଥା ହେଉଥିଲେ, ଏଇଟା ମୁଁ ଜାଣିନି କାହା ସହିତ, ବାହାରେ କଥା ହେଉଥିଲେ, ଏଠି ନୁହେଁ ଆମ ଘରେ ନୁହେଁ, ସେ ଆମ ଦୋକାନ ପାଖରେ ସେ କ'ଣ କଥାବାର୍ତ୍ତା କ'ଣ ହେଉଥିଲେ, ଯେକି ସେ ବାହାର ଲୋକଙ୍କ କଥାରେ ପଡ଼ିକି ତ କହିଲେ ଏମିତି, ସେ ବି କହିଦେଲେ ଯେ ହଁ ମୋ ପୁଅ ବି ଗୋଟେ ଯୋଗ ଭଲ ପାଉଛି ବାହାଘର କରିବା ଆଉ ଅଲଗା କାଷ୍ଟ ଅଲଗା ଏମିତି କଥା ପଡ଼ିଥିଲେ ବୋଲି ସେ ଜଣ ପାଖରେ କହୁଥିଲେ, ମାନେ ସଜେସନ୍ ନେଉଥିଲେ, ଯେମିତି ସମସ୍ତେ ସଜେସନ୍ ନିଅନ୍ତି ଯେ ଅଲଗା କାଷ୍ଟ ବାହାରିଲେ କ'ଣ ହେବ ନ ହେବ, ହେଲା କି ବହୁତ ସାରା କୁହନ୍ତି ପ୍ରୋବ୍ଲେମ୍ ହୁଏ ଏଟା ସେଟା, ବହୁତ ମାନେ ବାସ୍ତୁଦୋଷ ହୁଏ ଏମିତି ସବୁ କୁହନ୍ତି ଲୋକମାନଙ୍କର, ମନରେ ଗୋଟେ ସନ୍ଦେହ ମାନେ ଅନ୍ଧବିଶ୍ୱାସ ଥାଏ ନାଇକି ନାଇକି। ତ ସେମିତିକି ସମସ୍ତଙ୍କ ମନରେ ଥିଲା, ତ ଏମିତି ବି କଥା ହେଇଯାଇଥିଲେ ଆମ ଘର ଲୋକ ସମସ୍ତଙ୍କର ମାନେ ବଡ଼ ଲୋକମାନଙ୍କର ସଜେସନ୍ ନିଅନ୍ତି, ଆମ ବ୍ରାହ୍ମଣ ବି ତାଙ୍କୁ ପଚାରିଥିଲେ, ବସ୍ ସେଠି ସେ ବେଶୀ କିଛି କହିନଥିଲେ, ଆମ ଫ୍ୟାମିଲିମାନଙ୍କୁ ପଚାରିଥିଲା, ମୋ ଭାଇ ବି ତ ଜାଣିଥିଲେ ଏସବୁ କଥା ଜାଣିଥିଲେ, ମୋ ଭାଇଙ୍କର ସପୋର୍ଟ ଥିଲା, ଭାଇ କିଛି କୁହନ୍ତିନି, ଭାଇ କହିଲେ ତୁ ତୁ ତୋତେ ଯେଉଁଟା ଭଲ ଲାଗୁଛି। ହଁ ଆମେ ଆକ୍ଚୁଆଲି ବାପୁନ କଥା କିଛି କହିନୁ ନାଇଁ କି, ଦେଖି ବାପୁନ କଥା କିଛି କହିନୁ, ମାନେ ମାନେ ମୋ ଶଳା ଯିଏ ତା କଥା ଆମେ କିଛି, ତା ସେ ବି ଗୋଟେ ମଜୁରୀ ତା'ର କାହାଣୀ ପ୍ରଥମେ କହିଥିଲେ ହେଇଥାନ୍ତା ହେଲା କି, କିନ୍ତୁ ତା କାହାଣୀ କହିନାହିଁ, ସେଟା ଛାଡ଼ନ୍ତୁ, ସିଏ ଗୋଟେ ଅଲଗା ଟପିକ୍, ସିଏ ପାଖାପାଖି ଦୁଇ ତିନି ଦିନ ପାଇଁ ମୋତେ ହଇରାଣ କରିଥିଲା ହେଲା କି, ତ ସେଟା ପଛେ ଗୋଟେ କେବେ କହିଦେବା। ତ ଯେମିତିକି ଆମ ଘର ଲୋକ କଥା ପଡ଼ିଛି, ତ ଆମ ଘର ଲୋକ କ'ଣ ହେଲା, ଭାଇ ଆମର ପୁରା ମୋ ଭାଇ ପୁରାପୁରି ସପୋର୍ଟ ଥିଲା, ଭାଇ କହିଲା ଯେ ତୁ ଧର ଯାହା କରୁଛୁ କର ସେଥିରେ ବୁଝେନି, ବଟ୍ ଆମ ଘର ଗୋଟେ ଭଲ ବୋଉ ଦରକାର, ତ ମୁଁ ବିଶ୍ୱାସ ଦେଲି ଯେ ହଁ ବୋଉ ହିସାବରେ ବହୁତ ସେ ଭଲ ହେବ, ତ ଘର ଲୋକଙ୍କୁ ସେ ବି ଘର ଲୋକଙ୍କୁ ଭାଇ ବି ଆଙ୍କ ଭାଇ ବି ଆମ ଭାଇ ବି ରୁମିଙ୍କ ସହିତ କଥା ହେଇଥିଲେ। କ'ଣ କଥା ହେଲା ତୁମ ସହିତ ଭାଇ, ପଚାରିଲେ ସବୁ ଘର ଠିକଣା ମ୍ୟାରେଜ୍ କଥା ସେଇ ଟାଇମ୍ରେ ଉଠିଥିଲା ନା, କହିଲେ ସେଠି କିଛି ଏବେ ଜବ୍ କରିନାହିଁ, ଆମ ଘର ବି କମ୍ପ୍ଲିଟ୍ ହେଇନି, ଏଇ ସାରୁ ଆଉ ବର୍ଷେ 2 ବର୍ଷ ୱେଟ୍ କର କର ତା'ପରେ ବାହାଘର, ଭାଇ ଏମିତି ଆଙ୍କ ସହିତ କଥା ହେଇଥିଲେ। ତ ତାହାରି ଭିତରେ ସେ ବାହାର ଲୋକଙ୍କ କଥାରେ ପଡ଼ିକି ଆମ ଘର ଲୋକ କ'ଣ କରିବେ ନା, ଅଲଗା ଜାତିର ବାହାଘର କରିବାନି, ଏଇଟା କରିବାନି, ସେଟା କରିବାନି, ବହୁତ ସାରା କଥା କହି ମୋତେ ବହୁତ ବୁଝେଇଲେ, ମାନେ ବାପା ମାମା ଏମିତି ବସିଥାନ୍ତି, ମୁଁ ତଳେ ବସିଥାଏ, ମୋତେ ବହୁତ କଥା ବୁଝେଇଲେ, ଆଉ ବୁଝେଇଲା ପରେ ମୁଁ ବି ମନରେ ଚିନ୍ତା କଲି ଯେ ମାନେ କଥା ରହୁଛି ନା, ସବୁ ବଡ଼ ଲୋକଙ୍କ କଥା ହିଁ ଶୁଣିବା କଥା, ତ ବହୁତ ସାରା ମୋତେ ବୁଝେଇଲା ପରେ ମୁଁ ବାଧ୍ୟ ହେଇକି କ'ଣ କଲି ନା, ରୁବିଙ୍କୁ ମୁଁ ଦିନେ କଲ୍ କଲି ଯେ ମାନେ ମନ ଭିତରେ ମାନେ ପାଖାପାଖି ମୁଁ ଦୁଇ ତିନି ଦିନ ଆଙ୍କ ସହିତ ଟିକିଏ ଭଲସେ କଥା ହେଲିନି, ତ ଯେମିତି ଭଲସେ କଥା ହେଲିନି
ଇଏ ମୋତେ ଥରେ କଲ୍ କଲେ, କଲ୍ କରି କହିଲେ କ'ଣ କଲ୍ ଫଲ୍ ନାହିଁ, ମେସେଜ୍ ନାହିଁ, କ'ଣ ନାହିଁ, କ'ଣ କଥା କ'ଣ ହେଇଛି କୁହନା ମୋତେ କ'ଣ ହେଇଛି। ଆଉ ସେ କହିଲି ତାଙ୍କୁ ମାନେ ବହୁତ ସାହସ କରେ, ମନ ଭିତରେ କଥାଟା ତାଙ୍କ କିନ୍ତୁ କହିପାରୁନଥାଏ ହେଲା କି, କାରଣ କ'ଣ ଚାହିଁକି। ତ କହିଲି ବହୁତ ସାହସ କରି ତାଙ୍କ କଥାଟା କହିଲି ଯେ ଏଇଭଳିଆ କଥା ଆମ ଘରେ ମନା କରୁଛନ୍ତି, ମାନେ ବେସିକାଲି ମୋ ବାପା ମନା କଲେ, ଫାଷ୍ଟ ବାପା ମନା କରୁଛନ୍ତି ଆଉ ଅଲଗା ଜାତିରେ ବାହାଘର ହେବ ନାହିଁ ଘରେ, କ'ଣ ମାନେ ଆମ ଫ୍ୟାମିଲି ଆମର ଯେଉଁ ପରିବାର ସବୁ ସମସ୍ତେ କେହି ସପୋର୍ଟ ମାନେ କେହି ମାନୁନାହାନ୍ତି, ବହୁତ ସାରା କଥା କହୁଛନ୍ତି ଆଉ ଘରେ କହୁଛନ୍ତି ଯେ ମାନେ ଅଲଗା କାଷ୍ଟରୁ ବାହାରିଲେ ସମାଜର ଇଜ୍ଜତ ଇଜ୍ଜତ ମାନେ ପଳେଇଯିବ, ସମସ୍ତେ ଟାଉଟା ପରା ହେବେ, କଥା ଏଇଟା ସେଇଟା ଦୁନିଆ ପ୍ରକାର କଥା କହିବେ ଆଉ ଆମେ କଥା ଶୁଣିପାରିବାନି, ଆଉ ତୁ ସେ ଝିଅକୁ ଭୁଲି ଯା। ମାନେ ଯେମିତି ଆଜିକାଲି ସବୁ ଦେଖିଥିବେ ଜାତିକୁ ନେଇକି ଯେମିତିକି ସବୁ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଫିଲ୍ମମାନଙ୍କର ଦେଖିଥିବା, ୟୁଟ୍ୟୁବରେ କୌଣସି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିଥିବେ, ସେଇ ଟାଇପ୍ର କଥାଟା ମୋତେ କହିଲେ। ମାନେ ତା ମାନରେ ଆପଣ ଶୁଣି ମୋ ଫ୍ୟାମିଲିକୁ ଖରାପ ଭାବିବେ, ମାନେ ନିଜ ଇଏ ସେଟା ବାହାର ଲୋକଙ୍କର କଥାରେ ପଡ଼ିକି ଏଇଟା ହେଇଥିଲା, ବସ୍ ଆପଣ ମୋ ଫ୍ୟାମିଲିକୁ ଖରାପ ଭାବିବେନି ଯାଇକି। ତ ଏମିତି ହେଇଥିଲା, ତା'ପରେ ମୁଁ ଆକୁ ସବୁ କଥା କହିଲି, ଗୋଟେ ଗୋଟେ କହିଲି ଯାଇକି ଘରେ ମନା କରୁଛନ୍ତି ଆଉ ମାନେ ଆମ କାହାଣୀ ଏଇଠି ଷ୍ଟପ୍ ହେଇଯିବ ଆଉ। ଆଉ ତ ମାନେ ସବୁ କଥାଟା କହିଲା ବେଳକୁ ଆଖିରେ କାହିଁକି ଲୁହା ହେଇଯାଉଛି ମୁଁ ବି ବୁଝି ବୁଝିପାରୁନି, ତମେ ଭାବନି ବେଶୀ ହେଲା, ତମେ ବେଶୀ ଭାବନି ଆଉ ହେଉଛି। ତ ଏମିତି ହେଇଗଲା, ତା'ପରେ ସେ ବି ବେଶୀ କିଛି କହିଲେନି, କହିଲେ ହଉ ଠିକ୍ ଅଛି, ମାନେ ସେ କହିଲେ ମୋ ପାଇଁ ତମେ କାହିଁକି ହଇରାଣ ପଡ଼ିବ କି ତମ ଫ୍ୟାମିଲି କାହିଁକି ହଇରାଣ ପଡ଼ିବେ କି କାହିଁକି ମୋ ପାଇଁ କଥା ଶୁଣି ଦେଇଯିବେ, କାହିଁକି ତମ ସମ୍ମାନ କାହିଁ ହାନି ହେବ, ତ ଆମେ ଦୁଇ ଜଣ ଅଲଗା ହେଇଯିବାଟା ଭଲ ହେବ ଉଦ୍ରୁ ବି କହିଲେ। ତା'ପରେ ମାନେ ଲାଷ୍ଟ ସେଦିନ ଲାଷ୍ଟ କଲ୍ ଥିଲା ଆଉ ମାନେ ସେ ଯେଉଁ କଲ୍ କାଟିଗଲା, ତା'ପରେ ମୁଁ ମୋ ବାଟରେ ସେ ତାଙ୍କ ବାଟରେ, ବଟ୍ କିନ୍ତୁ ସେଇ ଛଅ ସାତ ଦିନ ମାନେ ସେଇଠୁ ଆରମ୍ଭ ହେଲା ଯେ ଆମେ ସିନା ଫ୍ୟାମିଲି ପାଇଁ ନିଜର ଭଲ ପାଇବାଟାକୁ ସାକ୍ରିଫାଇସ୍ କରିଦେଲୁ, କିନ୍ତୁ ଆମ ମନ ଭିତରେ ସେଇଟା ରଦ ନଥିଲା ନା, ନିଜକୁ ଇଏ କରିବା ଆମେ ଏହାକୁ ହେବା ପାଇଁ ଚାହୁଁଥିଲୁ, ବଟ୍ ସେଇଟା ଯେହେତୁ ହେଇପାରିଲାନି ତ ମାନେ ମାଇଣ୍ଡ ଗୋଟେ ପ୍ରକାର ଅପସେଟ୍ ହେଇଗଲା ହେଲା କି, ମାନେ କୌଣସିରେ ମନ ନାଗିଲା ନା, ଖାଇବା ପିଇବା ଏଟା ସେଟା ଟ୍ୟୁସନ୍ ଫ୍ୟୁସନ୍ ବଗେରା କୌଣସିଥିରେ ମନ ନାଗିଲାନି। ତ ଏହାରି ଭିତରେ ପାଖାପାଖି ସାତ ଦିନ ପୁରାପୁରି ବିତି ଯାଇଥାଏ, ମୋର ଠିକ୍ ମନେ ଅଛି ସାତ ଦିନ ପୁରା ବିତି ଯାଇଥାଏ। ମୁଁ ସାତ ଦିନ ଆଙ୍କ ସହିତ ଟୋଟାଲ ବି କଥା ହେଇନଥିଲି କି ମେସେଜ୍ କରୁନଥିଲି କିଛି ବି, ମୁଁ ହ୍ୱାଟ୍ସଅପ୍ ହ୍ୱାଟ୍ସଅପ୍ ସବୁ ଡିଲିଟ୍ ଫିଲିଟ୍ ମାରିଦେଇଥିଲି ହେଲା କି, ମୁଁ ଯଦି ହ୍ୱାଟ୍ସଅପ୍ ରହିଲା ମୋତେ ମୁଁ ତାଙ୍କୁ ମେସେଜ୍ କରିବି, ହ୍ୱାଟ୍ସଅପ୍ ମେସେଞ୍ଜର ଫେସବୁକ୍ ସବୁ ଡିଲିଟ୍ ମାରିଦେଲି ରାଗରେ। ତ ତା'ପରେ ଦିନେ କ'ଣ ହେଇଛି ନା, କିଛି ଦିନ ପରେ ସନ୍ଧ୍ୟାବେଳେ ସେ ସମୟରେ ତ ସେଇଦିନ ତ ଆମେ ତ ମୁଁ ଆକୁ ସିନା ମନେ ନଥିଲି, ବଟ୍ ତାଙ୍କ ଘର ଲୋକ ଆମ ଘର ଲୋକ ତାଙ୍କ ଘର ଲୋକ କଥା ହେଉଥିଲେ ହେଲା କି, ତା ଆଗରୁ କଥା ହେଉଥିଲେ, ମୁଁ ସେ ସାତ ଦିନ ପୂର୍ବରୁ ତା ଆଗରୁ ତ କଥା ହେଉଥିଲେ। ଦିନେ କ'ଣ ହେଇଛି ଯେହେତୁ ଆମ ଆଡ଼କୁ କୌଣସି ପ୍ରକାର କଲ୍ ତାଙ୍କ ଘରୁ ଯାଉନି, ଆମ ଘର ଲୋକ ତାଙ୍କୁ କଲ୍ କରୁନାହାନ୍ତି, ମୁଁ ବି କିଛି କଲ୍ ଫଲ୍ କିଛି କରୁନାହିଁ, ତ ସେଥିପାଇଁ ରୁବିଙ୍କ ମାଆ କ'ଣ କଲେ ମାନେ ମୋ ଶାଶୁ ମା ଯେ ସିଏ କଲ୍ କଲେ କି ଆମ ଘର ନୁହରୁ କଲ୍ କଲେ, କଲ୍ କରିକି ଏମିତି କଥା ହେଉଥିଲେ ବାପାଙ୍କ ସହିତ କଥା ହେଉଥିଲେ, ବାପାଙ୍କ ସହିତ ଯେଉଁ କଥା ହେଉଥିଲେ ତାଙ୍କ ସହିତ କ'ଣ କଥା ହେଲେ ମୁଁ ଜାଣିନାହିଁ, ହେଲେ କ'ଣ କଥା ହେଲେ ମୁଁ ଜାଣିନି, ବଟ୍ ମାନେ କିସମ ମାନେ ବାପାଙ୍କ କହିବା ଅନୁସାରେ ଆସିଲେ, ମାନେ କ'ଣ କଥା ହେଲେ ତ ମୁଁ ଜାଣିନାହିଁ, ବାପା ଦୋକାନ ବନ୍ଦ କରି ଆସିଲେ ମୁଁ ଘରେ ଭିତରେ ମୋ ରୁମ୍ରେ ଥାଏ, ହଠାତ୍ କିନା ଆସିଲେ ମୋତେ ଗାଳିଦେଲେ ଯେ ତୁ ରୁବି ସହିତ କେତେ ଦିନ ହେଲା କଥା ହେଇନୁ। ମୁଁ କହିଲି ମୁଁ ସାତ ଆଠ ଦିନ ହେଲା କଥା ହେଇନି। କହିଲେ କାହିଁକି, ମୁଁ ତୁମେ ପୁରା ମନା କଲ ତା ସହିତ କଥା ହେବା ପାଇଁ, ତାକୁ ଭୁଲି ଯିବା ପାଇଁ, ଏଇଟା ସେଇଟା ବହୁତ ସାରା କଥା କହିଲ। ଆଉ ଦେଇକି ବାପା କହିଲେ, ବାପା ମୋତେ ଦୁନିଆ କଥା କହିଲେ ଗାଳିଦେଲେ, ଦେଖି ତୋତେ ସତରେ ମନା କରିଦେଲି ବୋଲି ତୋତେ କହିଦେଲିଲୁ, ତୁ ସାଙ୍ଗେ ସାଙ୍ଗେ ମନା କରିଦେଲୁ, ମାନେ କେଉଁ ଭଳିଆ ତୁ ଭଲ ପାଉଛୁ, ଏଇଟା ସେଇଟା ଦୁନିଆ କଥା ହିଁ ଗାଳିଦେଲେ। ତା'ପରେ କହିଲେ ସିଏ ରୁବି ଖାଇନାହିଁ ସାତ ଦିନ ହେଲା, ସେ ଖାଇନାହିଁ ହେଲା କି, ମାନେ ଯେମିତି ମୁଁ ଶୁଣିଛି ମୋ ମନ ହାତରୁକୁ ମାନେ ଅଲଗା ଠାରୁ ସାତ ଦିନ ରୁବି ଖାଇନାହାନ୍ତି ହେଲା କି। ତାଙ୍କ ମାଆ ଫୋନ୍ କରି ହେଲା କି କହିଲେ, ମାନେ ଖାଇନାହାନ୍ତି ମାନେ କ'ଣ, ମାନେ ଖାଇବାରେ ତାଙ୍କ ମନ ଲାଗୁନି, ଠିକ୍ସେ ଖାଉନାହାନ୍ତି, ମାନେ ମାଇଣ୍ଡ ଇଏ ନା, ତ ତାଙ୍କ ମାଆ ଜାଣିପାରିଲେ ଯେ କିଛି ଗୋଟେ ଅସୁବିଧା ହେଇଛି, ତ ସେଥିପାଇଁ ସେ କଲ୍ କରି ବାପାଙ୍କୁ କହିଲେ ଯେ ଏମିତି କ'ଣ କଥା ହେଉନାହାନ୍ତି, କାହିଁକି ସେ କ'ଣ ହେଇଛି ନହେଇଛି, ସେ କାହିଁ ଖାଉନାହିଁ ତା'ର କ'ଣ ହେଇଛି ନହେଇଛି ମୁଁ ଜାଣିନି, ରାହୁଲ ବି କାହିଁକି କଲ୍ ଫଲ୍ କରୁନାହାନ୍ତି, ଏମିତି କହିଛନ୍ତି ମୋ ବାପାଙ୍କୁ। ବାପା ଆସି ମୋତେ ଗାଳିଦେଲେ, ଦୁନିଆ କଥା ହିଁ ଗାଳିଦେଲେ, ଯିଏକି ବାପା କହିଲେ ତୁ ଆଗେ ତାକୁ କଲ୍ କରିକି କହ ଆଗେ ଖାଇବା ପାଇଁ, କଲ୍ କରି ଆଗେ ଖାଇବା ପାଇଁ, ତା'ପରେ ଯାଇ ଯେଉଁ କଥା ହେବ। ତା'ପରେ ମୁଁ କଲ୍ କଲି, ମୁଁ କଲ୍ କରିଛି ଥରେ ଦୁଇ ଥର ରେଙ୍ଗିଛି, ସେ ବି ସଙ୍ଗେ ସାଙ୍ଗେ କଲ୍ ଉଠାଇଲେ ହେଲା କି, ଯେମିତି କଲ୍ ଉଠାଇଲେ ମୁଁ ଭାବିଲି ଯେ ଫୋନ୍ଟା ଧରିକି ବସେ ସତେ ଯେମିତି ମୋ କଲ୍ ତାଙ୍କ ପାଖକୁ ଯିବ, ତ ସେ କଲ୍ ଉଠାଇଲେ, କଲ୍ ଉଠାଇକି
କଥା ହେଲେ ମୁଁ ତୁମେ ଖାଇନିଅ କ'ଣ ପାଇଁ ନା କିଛି ମାନେ କିଛି କହୁନଥାଏ ତୁମେ ଆଗେ ଖାଇନିଅ ଖାଇସାରିଲା ପରେ ମୋ ସହିତ କଥା ହଉ ତାପରେ ମୁଁ ନା ମୁଁ ଖାଇବିନି ଯାଇକି ବାପା ବି ସେଠି କହିଥିଲେ କ'ଣ କହିଲେ ନା ଯେତେବେଳେ ମୁଁ ଯେତେବେଳେ କହିଲି ତୁମକୁ ଯେ ଖାଇବନି କ'ଣ ପାଇଁ ଖାଇନି ଖାଇନ କାହିଁକି ବାପା ସେଠି କିଛି କହୁଲେ କି ଆସିଲେ ଏଇଟା ଖିଆଲ ପଡ଼ିନି କ'ଣ ଯା ବାପା ଫୋର୍ସ କରିଦେଲେ ଆମକୁ ଖାଇବା ପାଇଁ ଫୋର୍ସ କରିଦେଲେ ତାହେଲେ ହଉ ଠିକ୍ ଅଛି ମୁଁ ଖାଇବି ତା'ପରେ ସେ ଖାଇସାରିଲା ପରେ ରାତିରେ ଖାଇସାରିଲା ପରେ ତା'ପରେ ଫୋନ୍ଟା କାଢ଼ିଦେଲି ଯାଇକି ବାପା ମୋତେ ତା'ପରେ କହିଲେ ଯେ ଏମିତି ସେ ରୁବି ଖାଇନଥିଲା ତା ମା' ଫୋନ୍ କରିଥିଲେ ସେ କ'ଣ ଖାଉ ନାହିଁ କ'ଣ 7-8 ଦିନ ହେଲାଣି ଆଉ ଯେତେ ଆଉ ଚିନ୍ତା କରନା ଆମର ସେଇଠି ବାହାର କରିବା ଲୋକ କିସ କିଏ କିସ କହିବ ନ କହିବା ଆମେ ସେଟା ଆଉ କିଛି ଇଏ କରିବାନି ଆମର ସେଇଠି ଆମର ସେଇଠି ବାହାଘର କରିବା ଆଉ କିଛି ବର୍ଷ ଅପେକ୍ଷା କରିଯାଅ ଆଉ ସେଇଠି ବାହାଘର ଫାହାର କରିବା ତା'ପରେ ତେଣୁ କଥା କହିଲେ ଯେ ଆଜି ଆଜି ଧର ସେ ଝିଅଟାର କିଛି ହେଇଯିବ ଆଜି ସେ ଖାଉ ନାହିଁ କିଛି କରୁନାହିଁ ସେ ଆଜି ଧର ସେ ଝିଅଟାରେ ମାନେ ବହୁତ ପ୍ରଥମେ ତ ଅଲଗା କଥା ନେଇ ଜାତି କଥା ନେଇ ବୁଝାଇଲେ ତା'ପରେ ପୁଣି ଏବେ ମାନେ ଗୋଟେ ସମ୍ବେଦନଶୀଳ କଥା ବୁଝିଲେ ଯେ ଆଜି ଆଜି ସେ ଝିଅଟାରେ କିଛି ହେଇଯିବ ତ ତତେ ବି ଭଲ ଲାଗିବନି କି ଆମକୁ ବି ଭଲ ଲାଗିବନି କି ତୁ ଏମିତି ରହିଲେ ଆମକୁ ବି ଭଲ ଲାଗିବନି ତ ସେଥିପାଇଁ ମାନେ ଆମ ଖୁସିରେ ଖୁସି ହେଇଗଲେ ଘର ଲୋକ ଖୁସି ହେଇଗଲେ ତା'ପରେ ବାପା ମା' ବାପା ବି ରାଜି ହେଇଗଲେ ସବୁ ସବୁ ଠିକ୍ଠାକ୍ ହେଇଗଲା ହେଲା କି ତ ପୁଣି ପୁଣି ରାତିରେ ମୁଁ ଯେମିତି ଆମେ ଆଗରୁ କଥା ହେଲେ ଫେର ଷ୍ଟାର୍ଟ ହେଲା ସେମିତି ଷ୍ଟାର୍ଟ ହେଲା କଥା ମୁଁ ତାଙ୍କ ରାତିରେ ତାଙ୍କୁ ପଚାରିଲି କ'ଣ ହେଲା କାହିଁକି ମା' କାହିଁ କ'ଣ କଲ୍ କଲେ ମୁଁ ଏଇ ସାଥ ସାଥିରେ ଖାଇବାରେ ଠିକ୍ଠାକ୍ ଖାଇନଥିଲି ମାଇଣ୍ଡ ଅପସେଟ୍ ଥିଲା ଆଉ ଅନ୍ୟ ମନୁଷ୍ୟ ବସୁଥିଲି ଏଟା ସେଟା ଏମିତି ନିଆ କଥା ମା' ଯେମିତି ଗାଉଥିଲା ତେଣୁ ମା' ଟିକେ ସନ୍ଦେହ କରିକି କଲ୍ କଲା ମୁଁ ଆଚ୍ଛା ଯାହା ହଉ ଯାହା ବି ହେଲା ଭଗବାନ ଭଗବାନ ଯେଉଁ କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି ଆଉ ପୁଣି ତ ସେଇଠୁ ପୁଣି ଷ୍ଟାର୍ଟ ହେଲା ତା'ପରେ ପରେ ତ ଆରମ୍ଭ ହେଲା ନା କ'ଣ ନା କରୋନା ଆରମ୍ଭ ହେଇଥିଲା ନାଇଁ ଦୁଇ ଜଣ ଗୋଟେ ଲାଷ୍ଟ 2020 ପରେ ପରେ ତ 20 ଫେବୃଆରୀ ନା ମାର୍ଚ୍ଚ ଭିତରେ ଆରମ୍ଭ ହେଲା ନା କରୋନା ଯାହା ବି ମନେ ପଡ଼ୁନି ଯେ କରୋନା ଆରମ୍ଭ ହେଲା ତା'ପରେ କରୋନା ଯେମିତି ଆରମ୍ଭ ହେଲା ଆଉ ଗୋଟେ ମାନେ ବଡ଼ ବିପଦ ସୃଷ୍ଟି ହେଲା ଆମ ପ୍ରତି ହେଲା କି ତାଙ୍କୁ ସେ ସମୟରେ ତ ମୁଁ ଗୋଟେ ଛୋଟ ମୋଟ ଜବ୍ କରୁଥିଲି ଗୋଟେ ସ୍କୁଲରେ କାମ କରୁଥିଲି ଆଉ ତ ମାନେ ଟ୍ରାଏ ବି କରୁଥିଲି ଅଲଗା ଆଡ଼କୁ ଯିବା ପାଇଁ ବାହାରକୁ ଯାଇକି କିଛି କରିବା ପାଇଁ ହେଉନଥିଲା ସେ କରୋନା ବଦଳରେ ସବୁକିଛି ଠପ୍ ହେଇଗଲା ହେଲା ସ୍କୁଲ ବି ବନ୍ଦ ହେଇଗଲା ସ୍କୁଲ ବି ଯିବା ବନ୍ଦ ହେଇଗଲା ଟ୍ୟୁସନ୍ ବଗେରା ସବୁକିଛି ମଧ୍ୟ ଘରେ ବସିଗଲା ଆମେ ଘରେ ବସିଗଲେ ଇନକମ୍ ନାହିଁ ଇନକମ୍ ପୁରା ପୁରି ଶୂନ୍ୟ ହେଇଗଲା ହେଲା କି ସମସ୍ତଙ୍କର ଆମର ଆମ ଦୋକାନ ବଗେରା ବି ସବୁ ବନ୍ଦ ହେଇଗଲା ତା'ପରେ ଇଏ ଚିନ୍ତା ଇଏ ଏବେ ଆଙ୍କର ଚିନ୍ତା ବଢ଼ିଲା ଆମ ଫ୍ୟୁଚର୍ ପାଇଁ କାହିଁକି ନା ତୁମେ ଯେମିତି ଘରେ ବସିଗଲ ଏବେ କ'ଣ କରିବା ମୁଁ ବି କ'ଣ କରିବି ତୁମେ କୁହ କୁଆଡ଼େ ମୁଁ ଯାଇପାରୁନି ହେଲା କି ସେ ନିଜେ ହିଁ ମନା କଲେ ସେ ନିଜେ ବି ମନା କଲେ ଯେ ତୁମର ମୋର କିଛି ଦରକାର ନାହିଁ ତୁମେ ଘରେ ରୁହ ମାନେ ଏମିତି ମନେ ମନେ ଭାବୁଥାନ୍ତି ଯେ ହେଉଛି କିଛି ନକିଛି ଜବ୍ ଫର୍ମ ନ କଲେ ବି ବାହାଘର ହେବନି କ'ଣ ଏମିତି ବି ମନରେ ଚିନ୍ତା କରୁଥାନ୍ତି ଯେ କରୋନା ଅଛି କୁଆଡ଼େ ଯିବ ହେଲା କି ତ ଏଇଭଳିଆ ହେଇକା ତ ଚାଲିଥାଏ ତା'ପରେ କ'ଣ ହେଲା ତା'ପରେ ମାନେ କ'ଣ ହେଲା ତ କରୋନା ତ ଚାଲିଥିଲା ତା କରୋନା ଛାଡ଼ିଗଲା ପରେ ଗୋଟେ ବର୍ଷ ପୁରା ସେମିତି କି ଏବେ ହେଇଗଲେ ବସ୍ ତାଙ୍କ ଭିତରେ ମୋ ମଧ୍ୟ ଟିକେ ମାନେ ଚାଲିଥାଏ ଜବ୍ କଥା ନେଇ ଟିକେ ଚାଲିଥାଏ ମୁଁ ବି ମାନେ ନିଜ ଭିତରେ ବାନ୍ଧି ହେଇକି ଥାଏ ଯେ ମୁଁ କ'ଣ କରିବି ହେଲା କି ତ ସେ ଗଲା ପରେ ତା'ପରେ ବର୍ଷେ ପରେ 2022 ଆମ ବାପା ମା' ତୁମ ଘରୁ ଯେଉଁ ଯାଇଥିଲେ ଯେଉଁ କେବେ 2022 ନା 2022 କଥା ଆର ବର୍ଷର କଥା 2022 କଥା ଯେ ମୁଁ ମାନେ ଆଙ୍କ ଘର ତରଫରୁ ଆମ ସମସ୍ତଙ୍କୁ ଡାକିଲେ ଯେ ଥରେ ଆସିକି କଥା ହେଇଯାଉ ଆମ ଘର ଲୋକ ସମସ୍ତେ ଏଠି କହୁଛନ୍ତି ଯେ ବହୁତ ସାରା ମାନେ ଆଙ୍କ ପାଇଁ ବି ବହୁତ ସାରା ପ୍ରସ୍ତାବ ଆସୁଥିଲା ତ ସବୁ ପ୍ରସ୍ତାବକୁ ସେମାନେ ମନା କରିଦେଉଥିଲେ ଆମ ପାଇଁ ଆଉ ସେ ସମସ୍ତେ କହୁଥିଲେ ଆମର ବାହାଘର ଠିକ୍ ହେଇଯାଇଛି ଖରାପ ଲାଗୁଥିଲା ନା ହଁ ସମସ୍ତେ କହିଲେ ଝିଅକୁ ଘର ବସିକି ମନାଉଛନ୍ତି ହଁ ତ ସେଥିପାଇଁ ବହୁତ ସାରା ଗାଁ ଲୋକ ବି ବହୁତ କଥା କହୁଥିଲେ ତ ମୁଁ ବି ତାଙ୍କ ଘରକୁ ବେଳେବେଳେ ଯାଉଥିଲି ବୁଲିବା ପାଇଁ ଆଉ ସେଥିପାଇଁ ବି ବହୁତ ଲୋକମାନେ ବହୁତ ପ୍ରକାର କଥା କହୁଥିଲେ ତ ସେଥିପାଇଁ ତାଙ୍କ ଘର ଲୋକ କ'ଣ କହିଲେ ନା ଆମ ଘର ଲୋକ ସମସ୍ତଙ୍କୁ ଡାକିଲେ ବାପାଙ୍କୁ ମାମାଙ୍କୁ ଡାକିଲେ ବାପା ମାମା ବି ତାଙ୍କ ଘର ପାଖକୁ ଯାଇଥିଲେ ମାନେ ଆମ ବାହାଘର ବର୍ଷେ 1.5 ବର୍ଷ ପୂର୍ବରୁ ସେ 2022 ମସିହା କଥା ତ ସେ 22 ଫାଷ୍ଟରୁ ତ ବାପା ମାମା ବି ଯାଇଥିଲେ ତାଙ୍କ ଘର ପାଖକୁ ଗଲେ ଯାଇଥିଲେ ଭଲ ଭଲ ଆଇଟମ୍ କରିଥିଲେ ଖାଇପିଇକି ଖାଇଲେ ସେଥିରେ ତାଙ୍କ ମାମୁଁ ଆସିଥିଲେ ହେଲା କି ମୁଁ ମନା କଲି ଯେ ମୋ ବାପା ମାଆ ଯିବେ ମୁଁ ଯିବିନି ମୁଁ ଗୋଟେ କ'ଣ ଯିବି ବଡ଼ ବଡ଼ ଲୋକମାନେ କଥା ମୁଁ କ'ଣ ଯିବି
ତାହାକୁ ହେବାରୁ ତାଙ୍କ ମାଆ ଫୋନ୍ କରି କହିଲେ ଯେ ନା ତୁମେ ଆସ, କାରଣ ରୋଗୀର ମାମୁଁ ଆସୁଛନ୍ତି, ତୁମକୁ ଦେଖିବା ପାଇଁ କହୁଛନ୍ତି, ମାମୁଁ ଆସନ୍ତି ଦେଖିବା ପାଇଁ। ହଉ ଠିକ୍ ଅଛି। ଆଉ ମୁଁ ପ୍ରଥମ ମାମୁଁ ତାଙ୍କ ମାମୁଁ ତାଙ୍କ ମାମୁଁ ହେଉଛନ୍ତି ତାଙ୍କ ଘର ସବୁ ବଡ଼ ମୁରବି ହେଲାକି। ମୁଁ ମନେ ଭାବୁଥିଲି ମାମୁଁ ଯଦି ମନା କରିଦେବେ କେସ କରାଯିବ। ଠିକ୍ ଅଛି, ଯିବା। ଯାଇକି ପହଞ୍ଚିଲେ ତା ମାମୁଁ ବି ମାନେ ଫାର୍ଷ୍ଟ ବାପା ମାଆଙ୍କ ସହିତ କଥା ହେଲେ, ତା'ର ମୋ ସହିତ କଥା ହେଲେ, କ'ଣ କର ନାଇଁ ମୁଁ ଏମିତି ଗୋଟେ ସ୍କୁଲରେ ଅଛି ଆଉ କରୁଛି ଆଉ ଟିଉସନ୍ ଫିଉସନ୍ କରେ ଆଉ। ତା'ପରେ ହଉ ଠିକ୍ ଅଛି, ଆମେ ସେ କିଛି କଥା ହେଲା। ତା'ପରେ ଘର ଲୋକ ତାଙ୍କ ସହ କଥା ହେଲେ, ଆଉ କିଛି ମାନେ ସେଇ ବର୍ଷ ସେଇ 2022 ବାହାଘର କରିବା ପାଇଁ କହୁଥିଲେ, ବଟ୍ ମୋ ବାପା ରାଜି ହେଲେନି ଯେ ଘର କାମ ପୁରା ଭଲସେ କମ୍ପ୍ଲିଟ୍ ହେଇନି, ଆଉ ଆମେ ମାନେ ଯେମିତି ପୁରୁଣାରେ ଯେମିତି ସେମିତି ରହିଯାଉଥିଲୁ, ତୁମେ ଝିଅ ଯାଇ ସେମିତି ରହିବ ନା, ତ ଆଉ ବର୍ଷେ ଆମକୁ ଟାଇମ୍ ଦିଅ, ଆଉ ବର୍ଷେ ଟାଇମ୍ ଦିଅ, ବର୍ଷେ ଭିତରେ ଆମେ ଘରଟା ଟିକିଏ କମ୍ପ୍ଲିଟ୍ କରିଦେଇ ରହିବା ବ୍ୟବସ୍ଥା କରିଦେଇକି ଆମେ ଯାଇକି ଆମେ ବାହାଘର କରିବା। ତ ସେଇଠୁ ଚାଲିଲା ପୁଣି ପାଖାପାଖି ତା'ପରେ ପରେ ମାନେ ହେଉଛି କ'ଣ ସେଥିରେ ଆମକୁ ପଳେଇ ଆସିଲେ। ତା'ପରେ ସେତେବେଳକୁ ଗୋଟେ ଛୋଟ ଜବ୍ ଥାଏ, ତ ଛୋଟ ଜବ୍ ଥାଏ ସେଥିପାଇଁ ରୋଗୀ ଟିକିଏ ମାନେ ହଁ ପ୍ରାଇଭେଟ୍ ସ୍କୁଲରେ ଛୋଟ ଜବ୍ ତ ସେଥିପାଇଁ ଟିକିଏ ସମସ୍ତେ ଟିକିଏ ମାନେ ଉଣା ଟିକିଏ ରାଜି ନଥିଲେ, ମାନେ କହିବାର ରାଜି ନଥିଲେ ପୁରାପୁରି, ତାଙ୍କ ମାମୁଁ ରାଜି ନଥିଲେ, ଆଉ ଘର ଲୋକ ତ ରାଜି ଥିଲେ ସମସ୍ତେ, ବଟ୍ ରାଜି ନ ରାଜି ଥିଲେ ଥିଲେ ବି ନଥିଲେ ବି ହଁ ରାଜି ନଥିଲେ। ତ ସେଥିପାଇଁ ତ ଏବେ ତ ସମୟ ବହୁତ ହୋଇଗଲାଣି, ପୁଣି ନେକ୍ସଟ ପାର୍ଟରେ ମୁଁ କହିବି ଯେ ମାନେ ଜବ୍ କରିବା ପାଇଁ ମୁଁ କ'ଣ କଲି, ହେଲେ କି ବିଶ୍ୱାସ କରିବେନି ମୁଁ ପଳେଇଥିଲି କି ମୁମ୍ବାଇ ପଳେଇଥିଲି, ହେଲେ କି ଆଉ ତ ସେ କାହାଣୀଟା ମୁଁ କହିବି ହେଉଛି କେବେ ନେକ୍ସଟ ପାର୍ଟରେ କହିବି, ପାର୍ଟ 8 କହିବି। ଆଉ ଯଦି ପାର୍ଟ 7 ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିଦେଇଥିବେ, ଆଉ ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖନ୍ତୁ ଆଉ ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କେମିତି ଲାଗିଲା କାହାଣୀଟି ଆଉ ଚିଠି ଲେଖି ଜଣେଇବା ନା ନା ଚିଠି ଲେଖିବାଟା ଯେଉଁ ଡିଡି ଓଡ଼ିଆ ନା କ'ଣ ଚିଠି ଲେଖି ଜଣେ ମାନେ କମେଣ୍ଟ ଗୋଟେ ସୁନ୍ଦର କମେଣ୍ଟ କହିକି ଯିବା ଆଉ ଚିଠି ଲେଖି ରହିଲୁ। ପୁଣି ଦେଖା ହେବ ନେକ୍ସଟ ପାର୍ଟ। ଲଭ୍ ୟୁ ଅଲ୍, ଟାଟା, ବାଏ ବାଏ। ତୁମେ କିଛି କହିବ କି ଖାଲି ଏତିକି ଖାଲି ତୁମ ସୁନ୍ଦର ସ୍ୱରରେ କହିଦିଅ, ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍, ଲାଇକ୍, ଯାହା ପାର୍ଶ୍ୱ ସବୁ କରିଦିଅ, ଯାହା ପାର୍ଶ୍ୱ ସବୁ କରିଦିଅ। ଓକେ, ଥ୍ୟାଙ୍କ ୟୁ। ପୁରା ବି ଦେଖ।